ମୁଁ ରାଜଲକ୍ଷ୍ମୀ। ମୁଁ ଗୁଣ୍ଡିଚା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ ବୋଲ ଭାଇ ଜଗନ୍ନାଥ ସ୍ୱାମୀ Oh,
ଶ୍ରୀ ସତ୍ୟନାରାୟଣଙ୍କ ଭକ୍ତି ପ୍ରୀତି ଅର୍ଥେ ବୋଲ ଲମ୍ବେ କବାର ହରି ହରି ବୋଲ। ଜଗତ ଗୁରୁ ଠାକୁର ଅଭିରାମ୍ବର ମଞ୍ଚଦେବଙ୍କ ପ୍ରୀତି ଅର୍ଥେ ବୋଲ ଲମ୍ବେ କବାର ଏ ହରି ହରି ବୋଲ। ପ୍ରେମାନନ୍ଦ ହୁଏତ ଓଡ଼ିଶାର ପ୍ରତ୍ୟେକ ପାଲବାଲା ମଞ୍ଚରେ ମଞ୍ଚା ସିନା ହବ ମାତ୍ରେ ସଭାକୁ କାହିଁକି ମଥପତି ପ୍ରଣାମ କରନ୍ତି, ଆର କାରଣ କଣ? ପ୍ରେମାନନ୍ଦ ତା ନୁହଁ, ସଭାରେ ଗୁଣୀ ଜ୍ଞାନୀ ପଣ୍ଡିତ ମହତ ସାଧୁ ସନ୍ଥଙ୍କର ସମାବେଶ ଥିବାରୁ ସଭାକୁ ମଥାପତି ପ୍ରଣାମ କରିଛନ୍ତି। ଦ୍ୱିତୀୟତଃ ପାଲା କଥା, ପାଲା ସଂସ୍କୃତି ଆଜ୍ଞା ପ୍ରାଚୀନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ତେଣୁ ପାଲାର ଚିରାଚରିତ ପନ୍ଥା ଅନୁଯାୟୀ କର୍ତ୍ତବ୍ୟ କରିବାକୁ ହବ। ଖୋଳତାଳ ବାଡ଼େଇ ବାବୁମାନଙ୍କର ବହୁମୂଲ୍ୟବାନ ସମୟକୁ ଭାରାକ୍ରାନ୍ତ ନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦ୍ୱିପଦ କଥା କହିବା ସିଧା ଲାଇନ ଧରିବା, କାରଣ ଇଏ ହେଉଛି ପାଲା ସଂସ୍କୃତି। ପ୍ରେମାନନ୍ଦ ଯାହା ହଉ, କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚା ଆସିଲ, ସର୍ବପ୍ରଥମେ ଆମ୍ଭମାନଙ୍କର ଦାୟିତ୍ୱ ଏ କର୍ମକ୍ଷେତ୍ରକୁ ଆସିଛେ, ଯାହା ଗୁରୁଙ୍କର ଆଶୀର୍ବାଦ କର୍ମ କରିବ। ଠାକୁର କହିଲେ କର୍ମ କର, ପ୍ରେମାନନ୍ଦ କର୍ମ ଅନୁସାରେ ଫଳ ନିଶ୍ଚିତ, ଧ୍ରୁବ ସତ୍ୟ, ଯେମିତି କର୍ମଟା କରିବା ସେମିତି ଫଳଟା ପାଇବା। ପ୍ରେମାନନ୍ଦ ଶାସ୍ତ୍ର କହେ ହରେ ନାମ ହରେ ନାମ ହରେ ନାମ ନେଇବ କେବଳ ମୁଁ କଳୁ ନାସ୍ତେଇବ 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 ଗତିର ନିଥା, କଳି ଯୁଗରେ ଏକମାତ୍ର ସାର ହେଉଛି ହରିନାମ। ପ୍ରେମାନନ୍ଦ ମୃଦଙ୍ଗ ବାଦନ କରିବାକୁ ହେଲେ ଜଣଙ୍କର ଆଶ୍ରୟ ନିହାତି ଆବଶ୍ୟକ ପଡ଼ିଥାଏ, ଖାଇବା ଭୋଜନ କରିବାକୁ ହେଲେ ଜଣଙ୍କର ଆଶ୍ରୟ ପଡ଼ିଥାଏ, ପ୍ରତ୍ୟେକ କ୍ଷେତ୍ରରେ ଜଣଙ୍କର ଆବଶ୍ୟକତା ପଡ଼ିଥାଏ, ସେ ଜଣଙ୍କ କିଏ? ମୂର୍ଖ ଏ କଥାରେ ଅଛି ଗୁରୁ ନ ଧରିଲ ଉଦ୍ଧାର, ପ୍ରତ୍ୟେକ କ୍ଷେତ୍ରରେ ଗୁରୁର ଆବଶ୍ୟକତା ପଡ଼ିଥାଏ। ତାହେଲେ ଜଗତ ଭିତରେ ଗୁରୁ କିଏ? ଗୁରୁ ଆମେ କାହାକୁ କହିବା? ଗୁରୁଙ୍କ ବାବଦରେ ଦୁଇ ଖଣ୍ଡ ଆଲୋଚନା କରିବା, ବାଦ୍ୟ ଖଣ୍ଡ ବାଦନ କରିବା, ପ୍ରଭୁଙ୍କର ଗାନ ଭଜନ ଟିକେ କରିବା, ମାସ ଆସିବ ବିଳମ୍ବର ପ୍ରୟୋଜନ ନାହିଁ। ଆଉ କାହା କ'ଣ ବସା ପାଲା ହଉଛି? ପ୍ରେମାନନ୍ଦ ଜଗତ ଭିତରେ ଗୁରୁ ଆମେ କାହାକୁ କହିବା? ଗୋଟାଏ ଶ୍ଳୋକ ମନେ ରଖ, ଲେଖିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ପ୍ରେମାନନ୍ଦ ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର। ଦୀର୍ଘ ଦିନ ପାଲା ଗାଇବା ହେଲାଣି, ସାକ୍ଷାତ ଗୁରୁ କିଏ?
ସାକ୍ଷାତ ଗୁରୁ ହେଲେ ପିତାମାତା, ତାହେଲେ ଜଗତ ଭିତରେ ଆଉ ଗୁରୁ କିଏ ଗୁରୁ ଆମେ କାହାକୁ କହିବା? ଗୋଟାଏ ସତ ମନେ ରଖ, ଅଜ୍ଞାନ ତିମି ରନ୍ଧା ଝିଅ, ଜ୍ଞାନ ଜଳ ମୁଁ ଶଳା କହିବ। ପ୍ରେମାନନ୍ଦ ଇଆର ଭାବାର୍ଥ କଣ ବୁଝିଲ? ଅଜ୍ଞାନ ତିମି ରାନ୍ଧ ଜ୍ଞାନ ଜନ୍ମ ଶଳା କହିବା, ଅଜ୍ଞାନ ରୂପକ ଅନ୍ଧକାର ଭିତରୁ ଯେ ଟାଣି ଆଣି ଜ୍ଞାନ ରୂପକ ଆଲୋକର ପଥ ଦେଖାଏ, ସେ ହେଉଛନ୍ତି ଗୁରୁପଦ ବାଚ୍ୟ। ଆଉ ଏ ଜଗତ ଭିତରେ ଗୁରୁ କିଏ? ଖାଲି ଗୁରୁଙ୍କ ବାବଦ ଦୁଇପଦ ଶୁଣ। ଏ ଜଗତ ଭିତରେ ଗୁରୁ କିଏ? ତାହେଲେ ଜଗତ ଭିତରେ ଗୁରୁ ଆମେ କାହାକୁ କହିବା? ବୋଲେ ଭୂ ସତ୍ୟ ଗୁଣାତୀତ, ଭୂ ସପ୍ତମ ରୂପ ବର୍ଜିତ, ଗୁଣ ରୂପ ଦ୍ୱୟ ଗୁଣାତୀତ। ଛାଡ଼ିଦିଅ ତସ୍ମୈ ଶ୍ରୀ ଗୁରୁ ଅବେ ନମଃ, ଏହାର ଭାବାର୍ଥ ଭୂ ସତ୍ୟ ଗୁଣାତୀତ, ଗୁଣ ରୁ ଯିଏ ଅତୀତ ସିଏ ହେଲେ ଗୁଣାତୀତ, ଭୂ ସପ୍ତମ ରୂପ ବର୍ଜିତ, ଗୁଣ ରୂପ ଦ୍ୱୟ ଗୁଣାତୀତ। ଅର୍ଥାତ୍ ତାଙ୍କର ଗୁଣ ନାହିଁ କି ରୂପ ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମ, ନିରାମ ଜ୍ୟୋତି ସଜ୍ୟୋତି। ପ୍ରେମାନନ୍ଦ ଆଉ ଏ ଜଗତ ଭିତରେ ଗୁରୁ କିଏ? ଗୁରୁ ଆମେ କାହାକୁ କହିବା? ସାର ଆପଣ ମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଏ ମନ ତ କହିଲେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ତୋ ମନ ହଉଛି ତୋର ଗୁରୁ। ଅର୍ଥାତ୍ ଗୋଟେ ଜିନିଷକୁ ଗୁରୁତ୍ୱ ଦେବା ହିଁ। ଆଉ ଜଗତ ଭିତର ଗୁରୁ କିଏ? ଆପଣଙ୍କର ଅଚ୍ୟୁତାନନ୍ଦ କହିଲେ, କହିଲେ ଏ ଗୁରୁଙ୍କୁ ଗୁରୁଙ୍କୁ ନ ମଣିବନର ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ସମାଜ। ଆଉ ଏ ଜଗତ ଭିତରେ ଗୁରୁ କିଏ? ଗୁରୁ ଆମେ କାହାକୁ କହିବା? ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଜଗତ ଭିତରେ ଗୁରୁ କିଏ? କହିଲେ ଜଗତ ଗୁରୁ ବୋଲି ଯାଇ ଏକରୁ ଦୁଇ ଆଉ ନାହିଁ, ଜଗତ ଭିତରେ ଗୁରୁ ହେଲେ ଏକ। ଏକ କିଏ? ସେଇ ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଏକଇ ଗୁରୁ ଜଗନ୍ନାଥ, ଆଉ କେହବ ତା ସମର୍ଥ। ଜଗତ ଭିତରେ ଗୁରୁ ହେଲେ ଏକ, ସେଇ ହେଲେ ଜଗନ୍ନାଥ, ସେଇ ହେଲେ ପରମ ବ୍ରହ୍ମ, ସେଇ ହେଲେ ଦାରୁ ବ୍ରହ୍ମ। ତାଙ୍କରି ସବୁ ବଡ ବଡ କଣ କହ? ହଉ ପ୍ରେମାନନ୍ଦ, ବାହୁଲ୍ୟ କଥା କହି ସାର ବାବୁ ଆଗରେ ବସୁଛନ୍ତି, ବାହୁଲ୍ୟ କଥା କହି ସମୟ ନଷ୍ଟ କରିବାନି, ସ୍ୱଳ୍ପ ସମୟ ଭିତରେ ବାଦ୍ୟ ଖଣ୍ଡ ବାଦନ କରିବା, ତାପରେ କାର୍ଯ୍ୟକ୍ରମ କଣ ହବ ଟିକେ ଦେଖିବା।
ଲୁଗାପଟା ଖୋଲି ଦିଅ ଖାଉଥିବା ପବନ ପ୍ରଭୁ ମା ହନୁମାନ ମା ହନୁମାନ ମତେ ସାଢେ ପାଞ୍ଚ ଜଣକୁ ଖାଲୁ
ये कहे बना पाए।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ, ଆପଣ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ହଁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।